ଆପଣ ଜାଣିଛନ୍ତି ପିପିଲି ବାଇ ଇଲେକ୍ସନ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି 3-10ରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଏଠାରେ ସୂଚନା ଦେଉଛି ଯେ କୋଭିଡ଼ ସଂକ୍ରମଣ ସମୟରେ ଆମର PCI ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିଂରେ ସମସ୍ତ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କ୍ୟାଣ୍ଡିଡ଼େଟ୍, ଇଲେକ୍ସନ ଏଜେଣ୍ଟ ବା ପୋଲିଂ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟ, ତାଙ୍କର ଷ୍ଟାଫ୍, ଡ୍ରାଇଭର ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ହେବା ନିତ୍ୟାନ୍ତ ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଆମେ ଆମର ପିପିଲି ଆସେମ୍ବଲି କନଷ୍ଟିଚୁଏଣ୍ଟ 2 ବ୍ଲକର BTO ତଥା BTO ଟେଲାଙ୍ଗ ଏବଂ BTO ପିପିଲିଙ୍କୁ ନିର୍ଦ୍ଦେଶ ଦେଇଛୁ ସେମାନଙ୍କର ସହଯୋଗ କରିବେ ଏବଂ CDMକୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେକୁ ଫ୍ୟାସିଲିଟେଟ୍ କରିବେ ଏବଂ ଆମର ଏହି ପିପିଲି ବାଇ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ତାଙ୍କର ଯେଉଁ ଇଲେକ୍ସନ ଏଜେଣ୍ଟ ହୁଅନ୍ତୁ ବା ପୋଲିଂ ଏଜେଣ୍ଟ ହୁଅନ୍ତୁ ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ଆଗାମୀ 25 ଏବଂ 26 ଯେଉଁ ଟିକାଦାନ କେନ୍ଦ୍ରରେ ଟିକା ନିଅନ୍ତୁ ଏବଂ ଠିକ୍ ଭାବରେ କୋଭିଡ଼ ନିୟମକୁ ମାନନ୍ତୁ ଏବଂ କୋଭିଡ଼ ସଂକ୍ରମଣ ସମୟରେ ପ୍ରଶାସନକୁ ସହାୟତା କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଆମର ଯେଉଁ ମକ୍ପୁଲ୍ ରହୁଛି 30 ଯେଉଁ ଇଲେକ୍ସନ୍ ହେବ ତା 1.5 ଘଣ୍ଟା ପୂର୍ବରୁ ଇଲେକ୍ସନ୍ ହେବ 1.5 ଘଣ୍ଟା ପୂର୍ବରୁ ମକ୍ପୁଲ୍ ହେବ 7 ଆମର ଆକ୍ଚୁଆଲ୍ ପୁଲ୍ ଟାଇମ୍ କିନୁ ତାର 1.5 ଘଣ୍ଟା ପୂର୍ବ ଅର୍ଥାତ 5:30 ହେବ ତେଣୁ ପୋଲିଂ ଏଜେଣ୍ଟ ମାନେ ସମସ୍ତେ 2 ଭ୍ୟାକ୍ସିନେସନ୍ ହୋଇଥିବା ଦରକାର ଏବଂ 2 ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ରିଜାଇଡ଼ିଂ ଅଫିସରକୁ ଦେଖାଇବେ ନିହାତି ଦରକାର। ସେହି ପ୍ରକାର ଆମର ଯେଉଁ 3-10 କାଉଣ୍ଟିଂ ହେବ କାଉଣ୍ଟିଂରେ ହେବ 8 ଆରମ୍ଭ ହେବ ସେ କାଉଣ୍ଟିଂ ହଲ୍ ପରିବାରରେ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ ରହୁଛନ୍ତି ସେମାନେ ମଧ୍ୟ 2 ଭ୍ୟାକ୍ସିନ୍ ହୋଇଥିବାର ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ।